ଗତ କିଛି ଦିନ ହେଲା ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ଜିଲ୍ଲାକୁ ଟ୍ରେନ୍ ଯୋଗେ ବଲାଙ୍ଗୀର ଫେରିବାରେ ଲାଗିଛନ୍ତି। ବଲାଙ୍ଗୀର ଜିଲ୍ଲା ସହିତ ଏଥିରେ ସାରା ରାଜ୍ୟର ଶ୍ରମିକ ଫେରିବା ପରେ ତାଙ୍କୁ ବସ୍ ମାଧ୍ୟମରେ ନିଜ ନିଜ ଘରକୁ ପଠାଯାଉଛି। ଏହି ପ୍ରବାସୀମାନେ ଫେରିବା ସାଙ୍ଗରେ ଜନସାଧାରଣଙ୍କର ସମ୍ଭାବ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଛି। ଅନ୍ୟପଟେ ଏତେ ସଂଖ୍ୟକ ପ୍ରବାସୀଙ୍କୁ ସମ୍ଭାଳିବା ପାଇଁ ଭିତ୍ତିଭୂମି ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟ ନାହାନ୍ତି, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ତାଛଡ଼ା ବାରମ୍ବାର କର୍ଫ୍ୟୁ ଘୋଷଣା ଦ୍ୱାରା ଛୋଟ ଛୋଟ ବ୍ୟବସାୟୀମାନେ, ପାଖ ପାଖ ଗାଁରୁ ଆସି ନିଜ ନିଜ ପେଟ ପୋଷୁଥିବା ବ୍ୟବସାୟୀମାନେ, ବଜାରରେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିବା ଦୋକାନୀମାନେ ଘୋର ଆର୍ଥିକ ଦୁରାବସ୍ଥାର ଗତି କରୁଛନ୍ତି। ଲକଡାଉନ କଟକଣା କିଛି ମାତ୍ରାରେ କୋହଳ ହେଉଥିବା ବେଳେ ଶ୍ରମିକ ରେଳ ଯୋଗୁଁ ଘୋଷଣା ହେଉଥିବା କର୍ଫ୍ୟୁ ଯୋଗୁଁ ତାଙ୍କ ପେଟ ପାଟଣାରେ ଆଘାତ ଲାଗୁଛି। ସହର ମଧ୍ୟରେ ଶ୍ରମିକ ରେଳରୁ ବସ୍ ଯୋଗେ ଶ୍ରମିକ ପରିବହନ ଯୋଗୁଁ କରୋନା ସଂକ୍ରମଣର ଭୟ ମଧ୍ୟ ଲୋକଙ୍କ ଭିତରେ ଦାନା ବାନ୍ଧିଛି। ତାଙ୍କ ମନରେ ଏକ ଅସନ୍ତୋଷର ବାତାବରଣ ଧୀରେ ଧୀରେ ବଢୁଛି। ତେଣୁ ଆଜି ବଲାଙ୍ଗୀର ନଗର କଂଗ୍ରେସ ତରଫରୁ ସ୍ଥାନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ବଲାଙ୍ଗୀର ରେଳ ଷ୍ଟେସନକୁ ଶ୍ରମିକ ଆଣିବାରେ କେବଳ ବ୍ୟବହାର କରାନଯାଉ ଏବଂ ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ପାଖ ଆଖରେ ଥିବା ଅନ୍ୟାନ୍ୟ ଜନଗହଳିରୁ ଦୂରରେ ଥିବା ରେଳ ଷ୍ଟେସନକୁ ବ୍ୟବହାର କରିବା ପାଇଁ ଦାବି କରିଛନ୍ତି।